ଆଜିକାଲି ଦିଲ୍ଲୀ ଯିବ ଓଡ଼ିଆ ବୀରଙ୍କ ଜନ୍ମସ୍ଥାନର ପବିତ୍ର ମାଟି। 13,000 ଉର୍ଦ୍ଧ ଗାଁରୁ ରାଜଧାନୀରେ ଏକାଠି ହୋଇଛି ମାଟି। ଭୁବନେଶ୍ୱରରେ ଭବ୍ୟ ଆୟୋଜନ, ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ନିର୍ମାଣ ହେବ ଅମୃତ ବାଟିକା। ଅମର ବୀର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ପହଞ୍ଚିଛି ଅମୃତ କଳସରେ ରାଜ୍ୟର କୋଣ ଅନୁକୋଣରୁ ସଂଗୃହୀତ ପବିତ୍ର ମାଟି। ବିରାଟ ତ୍ରିରଙ୍ଗା ଶୋଭାଯାତ୍ରାରେ ଗାଁ ଗାଁରୁ ମାଟି ଆଣି ରାଜଧାନୀ ରାମ ମନ୍ଦିର ନିକଟ ଦୀନଦୟାଲ ପାର୍କରେ ଏକାଠି ହୋଇଛି। ଏଥିପାଇଁ ରାଜଧାନୀରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ତୁଙ୍ଗ ନେତା କାର୍ଯ୍ୟକ୍ରମରେ ଯୋଗଦେବେ। 28 ତାରିଖ ସକାଳ 8ଟାରେ ରାମ ମନ୍ଦିରରୁ ଏକ ଭବ୍ୟ ଶୋଭାଯାତ୍ରାରେ ସଂଗୃହୀତ ସମସ୍ତ କଳସକୁ ଭୁବନେଶ୍ୱର ରେଳ ଷ୍ଟେସନକୁ ନିଆଯିବା ପରେ ସେଠାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ ନିଆଯିବ। ଦେଶର ପ୍ରାୟ 7,500ରୁ ଉର୍ଦ୍ଧ୍ୱ ସ୍ଥାନରୁ ସଂଗୃହୀତ ପବିତ୍ର ମାଟିକୁ ଏକାଠି କରାଯାଇ ଆସନ୍ତା 31 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କର କମଳରେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ନିକଟରେ ଅମୃତ ବାଟିକାର ସ୍ଥାପନ କରାଯିବ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଓଡ଼ିଶା ପ୍ରଦେଶରେ ଦାୟିତ୍ୱରେ ଥିବା ଆମ 4 ଜଣ କମିଟି ପୁରା 9 ରୁ 31 ତାରିଖ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ନିରନ୍ତର ଭାବେ ଲାଗିଛନ୍ତି। ଇଏ କ୍ଲୋଜିଂ ହେବ 31 ତାରିଖ ଦିନ 4ଟା ବେଳେ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ, ଏବଂ ଏ କାର୍ଯ୍ୟକ୍ରମ ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ 75 ବର୍ଷ ସ୍ୱାଧୀନତା ଅମୃତ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ଥିଲା ତାର ଶେଷ କାର୍ଯ୍ୟକ୍ରମେ ଅମୃତ ବାଟିକା ବନିବ। ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ଜୀବନ ଯୌବନ ଲଗେଇଛନ୍ତି, ଦଶନ୍ଧି ଧରି ଜେଲରେ କାରାବରଣ କରିଛନ୍ତି, ଅମୃତ ବାଟିକା ଯେଉଁ ସ୍ୱୟଂ ସ୍ମୃତି ପାଖରେ କର୍ତ୍ତବ୍ୟ ପଥରେ ଏକ ଭବ୍ୟ ଢଙ୍ଗରେ ବନିବ, ଏବଂ ଏ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ 140 କୋଟି ଭାରତୀୟଙ୍କର। ଦେଶର ପ୍ରତି ଗାଁ, ପଞ୍ଚାୟତ, ବ୍ଲକ, ସହର, ନଗର, ପୌରପାଳିକା ଅଞ୍ଚଳରେ ବୀର ସ୍ୱାଧୀନତା ସଂଗ୍ରାମୀ ଓ ଯବାନଙ୍କ ବଳିଦାନ ସ୍ମୃତିରେ ଏହି କାର୍ଯ୍ୟକ୍ରମର ଆୟୋଜନ ହେଉଛି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ 9 ରୁ 31 ତାରିଖ ପର୍ଯ୍ୟନ୍ତ ରହିଛି। ଓଡ଼ିଶାରେ 9 ରୁ ଆରମ୍ଭ ହୋଇଥିଲା। 1804ରେ ଫାଶୀ ପାଇଥିବା ଜୟରାଜଗୁରୁଙ୍କ ଜନ୍ମସ୍ଥାନକୁ ଯାଇ ମାଟି ସଂଗ୍ରହ କରି ଶପଥ ପାଠ କରାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶହୀଦ ଯବାନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଗାଁକୁ ଯାଇ ଦଳର ନେତା ଓ କେନ୍ଦ୍ରମନ୍ତ୍ରୀମାନେ ଯାଇ ମାଟି ସଂଗ୍ରହ କରିଥିଲେ, ବୃକ୍ଷରୋପଣ ମଧ୍ୟ କରାଯାଇଛି। ଆଜି ଶେଷ ଦିବସରେ, ଆସନ୍ତାକାଲି ମାଟି ଦିଲ୍ଲୀ ଯିବ। ଆଜି ଶେଷ ଦିବସରେ ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ 6ଟି ପଞ୍ଚାୟତ, ଧଉଳି, ଟିକରପଡ଼ା, ଇଟିପୁର, ଲିଙ୍ଗିପୁର, ଶିଶୁପାଳ ଏବଂ ବାଙ୍କୁଆଳ ପଞ୍ଚାୟତରୁ, ବାସୁଆଘାଇ ପଞ୍ଚାୟତରୁ ଆସୁଛି ମାଟି। ରାଜ୍ୟ କାର୍ଯ୍ୟାଳୟ ପାଖରେ ଥିବା ଶ୍ରୀରାମଙ୍କ ମନ୍ଦିର ପାଖରେ ପହଞ୍ଚିବ, ସେହିଠାରେ ଆଜି ଏ ମାଟି ରହିବ, ଆସନ୍ତାକାଲି ଦିଲ୍ଲୀ ଅଭିମୁଖେ ଯିବ। 314 ବ୍ଲକ, 2720 ପଞ୍ଚାୟତ, 13,128 ଗାଁରୁ ପବିତ୍ର ମାଟି ସଂଗ୍ରହ ହୋଇଛି। 12,833 ଜାଗାରେ କାର୍ଯ୍ୟକ୍ରମ ହୋଇଛି। ଆସନ୍ତାକାଲି ସ୍ୱତନ୍ତ୍ର ଟ୍ରେନ୍ରେ ସବୁ ମାଟି ଦିଲ୍ଲୀ ପଠାଯିବ। 611 ଜଣ ପ୍ରତିନିଧିଙ୍କ ପାଇଁ ଟିକେଟ୍ ହୋଇଛି। ରାଷ୍ଟ୍ରୀୟ ଏକତା ଏବଂ ଅଖଣ୍ଡତା ପାଇଁ ଏହି କାର୍ଯ୍ୟକ୍ରମ। 31 ତାରିଖ 4ଟା ବେଳେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଶପଥ ପାଠ କରାଇବେ। ଭୁବନେଶ୍ୱରରୁ ଅବିନାଶ ଦାସ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।